ପରେ ଶିଶୁ, ଆଗରେ ବିପଦ। କିନ୍ତୁ ସକାଳ ହେଲେ ବିପଦ ସଂକୁଳ ଅବସ୍ଥାରେ ଏହି ନାଳ ଦେଇ ଯିବାକୁ ପଡେ, କାରଣ ନୂଆପଡ଼ା ସିନାପାଲି ବ୍ଲକ ଅନ୍ତର୍ଗତ ଚୌରା ପାର୍ବତମାଳା ପାଦଦେଶରେ ଥିବା କାଣ୍ଡପଡ଼ା ଗ୍ରାମବାସୀଙ୍କ ଯାଆସ ପାଇଁ ଏହା ହେଉଛି ଏକମାତ୍ର ରାସ୍ତା। ଏହି ଗାଁରେ 60ଟି ପରିବାର ରହୁଥିବା ବେଳେ ଏମାନଙ୍କ ପାଇଁ ଦୁଃଖ ସାଜିଛି ଗଦଳା ଝରଣା ନାଲା। ବର୍ଷା ତମାମ ଏହି ନାଳରେ ପାଣି ଯାଏ, କିନ୍ତୁ ଯାଆସ ପାଇଁ ବ୍ରିଜ୍ ନାହିଁ। ଦୀର୍ଘ ଦିନ ହେବ ବ୍ରିଜ୍ ନିର୍ମାଣ ପାଇଁ ଦାବି କରାଯାଉଥିଲେ ମଧ୍ୟ ଏଯାଏ ପହଞ୍ଚିନି ବିକାଶ। ଆଉ ଏଇ ନାଳରେ ଆମେ 4 ମାସ ଯାକ ପିଲା ଛୁଆ ସ୍କୁଲ ଯାଇନି ପାରନ୍, ଅଙ୍ଗନବାଡ଼ି ସେଣ୍ଟର ଯାଇନି ପାରନ୍, ଯିଏ ଯଦି କିଛି କାନ୍ଦରେ ଧରିକରି ନେଇଦେଲେ ଯାଇକରି ଲୋକ ଯାଇପାରସନ୍। ଆର୍ ଆମେ ବି ମୋଟରସାଇକେଲ ଗୋଟେ ଅଛେ ହେଲେ ବି ତାକେ ଭାରି ମସ୍କିରରେ ଠେଲି ପେଲିକି ନେସୁଁ। ଆଉ ବର୍ଷା ଯେନ୍ ଦିନେ ହେସି ସେଦିନ ବେଶୀ ବର୍ଷା ଥିଲେ ଆମେ 2-4 ମାସ ଗାଡ଼ି ବହରେଇ ବି ନେଇ ପାରୁ। ଆଉ ଦୁକାନ ବଜାର ବି ଆମର ଏଇ ପଡ଼ାରେ ନେଇନା। ମୋର ପୁଅ ଗୋଟେ ଫୁଣି ଏବେ ବୁର୍ଲା ହସ୍ପିଟାଲରେ ମୁଁ ନେଇକରି ପକେଇଥିଲି ଆଜ୍ଞା, ସେ ଜାଗାନେ ମୁଇଁ ଆମ୍ବୁଲାନ୍ସ ଗାଡ଼ିକେ ଡକାଲି ଯିବା ଲାଗି ଆମ୍ବୁଲାନ୍ସ ଗାଡ଼ି ନେଇ ଯାଇପାରୁ। ତମେ କାଣପରାରେ ଆମେ କିଛି ଅସୁବିଧା ନାହିଁ, ଆମେ ଯେଇ ନେଇ ପାରିବା ଲାଗେ ବସ୍ତିରେ ଏକ ଦିନରେ ଏକ ରାତ ରଖିଲି। ଆର୍ ସେ ଛୁଆକେ ମୁଁ କୁଲେ ଧରିକରି ତାକେ ମୁଁ ବୁର୍ଲା ହସ୍ପିଟାଲ ନେଇକରି ତାକେ ଫେରାଲି ଆଜ୍ଞା। ସେଟା ଫୁଣି ନେବେଲେ ଆଜ୍ଞା ଉତରେ ଦେଲାକେ ଆମେ ସେଟାକେ ଚେୟାର ଲୁଖେଲୁ, ଆର୍ ସେ ଛୁଆକେ ଧରିକରି ଡାନା ଧରିକରି ଆଣିଲୁ ଆଜ୍ଞା। ପାଠପଢ଼ା ହେଉ କି ଚାଷବାସ, ଏହି ଅଞ୍ଚଳବାସୀଙ୍କୁ ଗାଁରୁ ବାହାରିବାକୁ ହେଲେ ନାଳ ପାରି ହେବାକୁ ପଡ଼ିଥାଏ। ବିପଦ ସଂକୁଳ ଅବସ୍ଥାରେ ନୀତିଦିନ ଯାଆସ କରିଥାନ୍ତି ଲୋକେ, ଏପରିକି ରାସ୍ତା ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସଟିଏ ପହଞ୍ଚିପାରେନି। ଅନ୍ୟପଟେ ଖୁବ୍ ଶୀଘ୍ର ସ୍ଥାନୀୟ ପରିଦର୍ଶନ କରି ପଦକ୍ଷେପ ନିଆଯିବ ବୋଲି ସିନାପାଲି ବିଡିଓ କହିଛନ୍ତି। ଅଜା ବାପ ଥିଲେ ସେନୁ ପଳେଇ ଆସିଲେ ଆଜ୍ଞା, ଆଜି 80-90 ବର୍ଷ ବି ହେଇଯାଇଥିବା ନା, ହେଲେ ରୋଡ୍ ଆର୍ ନାଲା ଯେନ୍ ଅଛେ ଆଜ୍ଞା ଗଦଲା ଝରଣ ସେତିକି ଖଣ୍ଡିଆର ଜଙ୍ଗଲରୁ ଆଜ୍ଞା 4-5ଟା ନାଲାରୁ ଏକଦମ ପାଣି ଭରିକରି ମୁଡ଼େ ଖତା ଚାପ ପାଣି ବି ପଳେଇ ଆସୁଛି ଆଜ୍ଞା। 4 ମାସରେ ଆମକୁ ବହୁତ ଅସୁବିଧା ପଡ଼ୁଛି, କେମିତି ପେଟେକ ରହୁଛି, କେମିତି ଅଟେକ ରହୁଛି। ତ ଆମକୁ ରୋଡ୍ ରାସ୍ତା ଟିକେ ହେଲେ ଆଜ୍ଞା ଆମକୁ ଭଲ ହେତା ବୋଲିକରି ଆମେ ଅନୁରୋଧ କରୁଛୁ। ତ କେତେବେଳେ କିଏ ଆମର କଥା କିଏ ଗ୍ରହଣ ନାଇଁ କରିବାର ଆଜ୍ଞା, ସରପଞ୍ଚ ଗଲା, MLA ଗଲା, ଯିଏ ଗଲା, ଭୋଟ ଜିତିଲା ପରେ ଆଜ୍ଞା କିଛି ପଚରାବାର ନାହିଁ। ସେଇଟା ମଧ୍ୟ ମୋ ନଲେଜକୁ ଆସିଛି। ଗତକାଲି ମୁଁ ପ୍ରୋଗ୍ରାମ କରିଛି, ଆସନ୍ତା ରବିବାର ଦିନ ମୁଁ ନିଜେ ଯିବି, ଦେଖିଲା ପରେ ସେଠାରେ ଆମେ ଯାହା ବ୍ୟବସ୍ଥା କରିବା କଥା କରିବୁ। ବର୍ଷା ହେଲେ ଗ୍ରାମବାସୀଙ୍କ ଦୁଃଖ ପାଲଟି ଯାଏ ଗଦଳା ଝରଣ ନାଳ। ଚୌରା ପର୍ବତମାଳାର ବର୍ଷା ପାଣି ଏହି ନାଳ ଦେଇ ଉଦନ୍ତି ନଦୀରେ ମିଶେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ତର୍ଗସ୍ଟ।